ସମସ୍ତଙ୍କର ମନରେ ଗୋଟିଏ ସନ୍ଦେହ ଯେ ରତ୍ନ ପ୍ରକୃତରେ ସୁରକ୍ଷିତ ଅଛି କି ନାହିଁ ଯଦିଓ କିଛି ଘଣ୍ଟାର ଅପେକ୍ଷା ପରଦା ଉଠିଯିବ କିନ୍ତୁ ଗୋଟିଏ ପ୍ରଶ୍ନ ଯେ ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ ଅଛି ତ ଦେଖନ୍ତୁ ସେ ତ ମହାପ୍ରଭୁ ହିଁ ଜାଣିଛନ୍ତି ଆମେ ତ ସେ ବିଷୟରେ କହିପାରିବାନି ଯେଉଁ ପର୍ଯ୍ୟନ୍ତ ତଦାରଖ କମିଟିର ଯେଉଁ କମିଟି ମେମ୍ବର୍ସ ଆସିକିରି ବାହାରେ ନ କହିଲା ପର୍ଯ୍ୟନ୍ତ ଯେ ଭିତରେ କ'ଣ ହେଇଛି କାହିଁକିନା ସେଦିନ ଯେଉଁ ଖୋଲାଯାଇଥିଲା ଆପଣମାନେ ଜାଣିଥିବେ ତିନୋଟି ଏକ ଚାବି ଖୋଲି ନଥିଲା ଏବଂ ଭଙ୍ଗାଯାଇଥିଲା ଭଙ୍ଗାଯିବା ପରେ କୌଣସି ପ୍ରକାର ଦେଖାଯାଇନି ଯେ କ'ଣ ଜିନିଷ ଅଛି ନଅଛି ସେ ଆଜି ହିଁ ଜଣାପଡ଼ିବ ଯେ ପ୍ରକୃତରେ ଜିନିଷ କ'ଣ କ'ଣ ଅଛି ମହାପ୍ରଭୁଙ୍କର ଆଉ କେଉଁ କେଉଁ ଜିନିଷ ଅଛି ମୋର ତ ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁଙ୍କର ଯେଉଁସବୁ ଜିନିଷ ଅଛି ସାରା ବିଶ୍ୱ ଚକିତ ହୋଇଯିବ କାହିଁକିନା ସେଭେଣ୍ଟି ଏଇଟରେ ଯେଉଁ କରାଯାଇଥିଲା ଇନଭର୍ଟରୀ ସେତେବେଳେ ଆମ ପାଖରେ ଏତେ ଟେକ୍ନିକାଲି ସାଉଣ୍ଡ ନଥିଲେ ଯେ ସବୁ ଜିନିଷକୁ ଜାଣିବା ପରି କିନ୍ତୁ ଆଜି ସବୁ ନେବା ପରେ ଯେଉଁଦିନ ଏହାର ଇନଭର୍ଟରୀ କାମ କରାଯିବ ଯେତେବେଳେ ଗଣତି ମଣତି କରାଯିବ ଆଇଡେଣ୍ଟିଫାଇ କରାଯିବ କାହିଁକିନା ସରକାର ଗୋଟେ ବହୁତ ଭଲ ଏସ୍ଓପି କରିଛନ୍ତି ଯେଉଁଥିରେ କି ଆର୍ବିଆଇଠୁ ଆରମ୍ଭ କରି ବିଭିନ୍ନ ଏଜେନ୍ସି ତା' ଦେହରେ ରହିବେ ଏବଂ ତାକୁ କେମିତି ଭାବରେ ଇଏ କରାଯିବ ଏବଂ ସାରା ବିଶ୍ୱ ଦେଖିକି ଚକିତ ହୋଇକି ରହିଯିବ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ଯିଏକି ଜଗତର ନାଥ ତାଙ୍କର କେଉଁ ଟାଇପ୍ର ରତ୍ନ ସବୁ ରହିଛି ଏବଂ ତାହା ରତ୍ନଭଣ୍ଡାର ଭିତରେ ରହିଛି କିନ୍ତୁ ଆଜିର କମିଟି ଆସିଲା ପରେ ଆମେ ଜାଣିପାରିବା ଯେ ପ୍ରକୃତରେ ରତ୍ନ କେତେ ଅଛି ଏବଂ କେଉଁ ଟାଇପ୍ର ସିଫ୍ଟ କରାଗଲା ବୋଲି କାହିଁକିନା ମୋ

যা রই চাবি অরিজিনাল চাবি অরিজিনাল চাবি নমি ডুপ্লিকেট চাবি আসবা ডুপ্লিকেট চাবি রত্নভণ্ডার তালা ন খলিবা দুইটি তালার জৌমুদ নথিবা। এমি এই এইসব যে অসমাহিত রয়েছে প্রশ্ন অনেকগুড়ি প্রশ্ন মনকু আন্দোলিত করুছে ভক্ত মানুষ আন্দোলিত করুছে আপনার মনক ভাবে আন্দোলিত করু কারণ পূর্বে আপনার অনেকথর এ দিগার প্রশ্ন উঠাইছেন এ দিগার পদক্ষেপ বি পূর্ব সরকার কোণী পদক্ষেপ এ বাবদে গ্রহণ করে নাই কিন্তু বর্তমান বিজেপি সরকার আসা পরে এবং এই যে কমিটি বর্তমানে নয় কমিটি গঠন করা নয় কমিটি যেতবে গেলে রত্নভণ্ডার খোলিপ ଏବେ ସବୁ ଯୋଉ ଦିଗ ଉପରେ ଆମେ ଗୁରୁତ୍ୱାରୋପ କରୁଛେ ଅସମାହିତ ପ୍ରଶ୍ନଗୁଡ଼ିକ ରହିଛି ମନକୁ ଆନ୍ଦୋଳିତ କରୁଛି ଭକ୍ତମାନଙ୍କ ମନକୁ ବି ଆନ୍ଦୋଳିତ କରୁଛି ପ୍ରକୃତରେ ରହସ୍ୟ କଣ ନାଇଁ ଦେଖନ୍ତୁ ଆଜ୍ଞା ସେ ଗତବର୍ଷ ଜୁଲାଇ ମାସ ଏକୋଇଶ ତାରିଖରେ ମୁଁ ଶ୍ରୀମନ୍ଦିରର ଚେୟାରମ୍ୟାନ ଗଜପତି ମହାରାଜଙ୍କୁ ଚିଠି ଲେଖିଥିଲି एएसआई गोटे चिठी मंदिर भितर रत्नभंडार रिपेयरिंग कार्य निहाती करने दरकार आजपति अनबुल हाइकोर्टर निर्देश आगे कि लंग टाइम है मैनेजिंग कमिटी आलोचना चिट्ठी को आलोचना ये जो अणा आलोचना कहींकसन कर ଯଦି ଆପଣ ଦେଖନ୍ତୁ ଯଦି ସେତେବେଳେ ସେ କମିଟି ଜାଣିଲେ ଯେ ତା ଭିତରେ ବିମ୍ କେଉଁଠି ଖସିଛି ପ୍ଲାଷ୍ଟର ଖସିଛି ଏସବୁ ଜିନିଷ ହେଇଛି ତାଲାଟା କ'ଣ ଆଜ୍ଞା ଏତେ ବଡ଼ ପ୍ରସଙ୍ଗ ଥିଲା ଯେ ଆମେ ଏସବୁ ଜାଣିଲା ପରେ ବି ଅପେକ୍ଷା କରିକି ରହିଯିବା ଛଅ ବର୍ଷ ଯେ ଛଅ ବର୍ଷ ପରେ ଯାଇକି ଆମେ ଏ ଜିନିଷ ହେଇପାରିବ କ'ଣ ପାଇଁ ମୋର ସବୁଠୁ ସେଇଟା ହିଁ ମୋ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରିଥିଲା କାହିଁକିନା ଦେଖନ୍ତୁ ଆଜ୍ଞା ମନ୍ଦିର ସୁରକ୍ଷିତ ରହିଲେ ତାପରେ ଯାଇକି ଆମେ ରତ୍ନ ଗଣିବା କି ଯାହା କରିବା মন্দির সাংরে পাখক লাগিক রত্নভণ্ডার যমুহ ইয়ে কুয়া মন্দির কুয়াছি তো তাকে কমপাই এতে ডিলে করে প্রোসেস চাবি তো দেখ চাবি নিয়ে যা আমি শুলাম বর্তমান সেই চাবি রোটালি কিছু খোলিল তা ভঙ্গাগেলা তো এই জিনিসটা ছ বর্ষ পূর্ণ যেত আমার ঘরে টিকা প্লাস্টরিং ছাড়গলে আমি সাংসা কাহ ডাকি রিপেয়ারিং করছি মহ প্ৰভু কাহে তেমুকৰ এইটো প্ৰত্যেক ভক্তেহি কৰা স্বাভাৱিক কথা কিন্তু এনিহ বৰ্তমান চৰকাৰ যি নিষ্পতি চাবি অলৰেডি খোলা হৈ যোলা হৈ তেজিৰ যি মধ্য তেজৰি পু খোলা ই কৰা কাষকি এয় আজ কন কম অসুবিধা হয়েছে বর্তমান সবুঠ বড় কথা হচ্ছে যে এএসআই র সবুঠ বড় রোল রয়েছে বর্তমান এএসআই ভিতরক গলাপরে তােকনিকা টিম দ্বারা সে দেখবে যে কে সুরক্ষিত অতদিন লাগবে কাম করা হয়তো পরবর্তী সময় মু ভাবু যে যে অধিক কিছু অসুবিধা থাকবে ম্যানেজিং কমিটি পুঙ্গানপুখান ভাবে আলোচনা করি ইমিডি କୌଣସି ପ୍ରକାର ଅସୁବିଧା ଯେମିତି ନହେବ ସୁରକ୍ଷିତ କେମିତି କରାଯିବ ତେଣୁକରି ଏସବୁ ଜିନିଷ ସମସ୍ତଙ୍କ ମନ ଭିତରେ ସନ୍ଦେହ ଅଛି କିନ୍ତୁ ଏନିହା ବର୍ତ୍ତମାନ ତ ଚାବି ଖୋଲିଛି ଫାଷ୍ଟ କଥା ହେଉଛି ଆମର ଫାଷ୍ଟ ପ୍ରାୟୋରିଟି ହେଉଛି ଯେଉଁ ଷ୍ଟ୍ରକ୍ଚରାଲ କଣ୍ଡିସନ୍ ଅଛି ବର୍ତ୍ତମାନ ରତ୍ନଭଣ୍ଡାର ସେ କେମିତି ଅଛି ଏଏସ୍ଆଇକୁ କେତେଦିନ ଲାଗିବ କେମିତି ତାକୁ ଏତେ କମ୍ ସମୟ ଭିତରେ ଯେତେ କମ୍ ସମୟ ଭିତରେ କେମିତି ଭାବରେ ଏଏସ୍ଆଇ ତାକୁ ରିପେୟାରିଂ କରିବେ ଏଇଟା ହେଉଛି ଗୋଟେ ମେଜର ପାର୍ଟ ବର୍ତ୍ତମାନ ଏହି ପାର୍ଟଟା ହେଲା ପରେ ତା'ପରେ ପୁଣି ସେହି ଜାଗାରେ ହିଁ ଗଣତି ମଣତି ହେବ ଯାହା ବର୍ତ୍ତମାନ ମୁଖ୍ୟ ପ୍ରଶାସକଟି କହୁଥିଲେ ତେଣୁକରି ଏହିସବୁ ଜିନିଷ ନିଶ୍ଚିନ୍ତ ଭାବରେ ହେବ ଏବଂ ପରବର୍ତ୍ତୀ ସମୟରେ ସରକାର ତ ନିଶ୍ଚିନ୍ତ ଭାବରେ ଖୋଜିକରି କାଢ଼ିବେ ଯେ କ'ଣ କେଉଁଠି ଅସୁବିଧା ଥିଲା କାହିଁକି କେତେ ବର୍ଷ ବି ଥିଲା କାହିଁକି ଛୟାଳିଶ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିଲା ଯାହା ବି ହୋଇଥିବ ଏସବୁ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବରେ ଆଲୋଚନା ହେବ ଏବଂ ସରକାର ଏ ବିଷୟରେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବେ କିନ୍ତୁ ଆମ ସମସ୍ତଙ୍କର ଗୋଟିଏ ରହିବ ଯେଉଁଟାକି ସରକାରଙ୍କ ତରଫରୁ କହିଥିଲେ ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଆସିଲେ ନିଶ୍ଚିନ୍ତ ଭାବରେ ରତ୍ନଭଣ୍ଡାର ଖୋଲିବୁ କାହିଁକିନା ରତ୍ନଭଣ୍ଡାର ଖୋଲିବାଟା ଖାଲି ଜଣେ କି ଦୁଇ ଜଣଙ୍କର ଇଏ ନଥିଲା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ସାରା ବିଶ୍ୱରୁ ସମସ୍ତଙ୍କର ଏ ଗୋଟିଏ ଭାବନା ଥିଲା ଯେ ରତ୍ନଭଣ୍ଡାର କାହିଁ ଖୋଲୁନି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତେ ଜାଣିଲେ ଯେ ରତ୍ନଭଣ୍ଡାର ଭିତରେ କିଛି ଡ୍ୟାମେଜ୍ ଅଛି এবং রিপেয়ারিং হবার নিহতি আবশ্যক অনেক সমস্ত সেই গোটে স্বর রা যে রত্নভার তুরন্ত খোলা যাই রিপেয়ারিং কাম করা পাই মু পর্সনালি নিজে যাই অনরেবল সিএম স্যার দেখা হই এবং ল মিনিষ্টর দেখা হইলি এই কথা কোথায় যে দেখুন স্যার দূহার অসহার কম হয়েছিল আর্মান রিপেয়ারিং হওয়ার নিহতি আবশ্যক রাজ্য সরকার গোটিং ডিসিশন নেই বহু সুন্দর গোটে এসওপি তেয়ারি করছেন এসওপি অনুযায়ী কাজ করা মোর পুরা আশা যে বর্তমান যথা যথাশীঘ্র বর্তমান এইসব জিনিস আজ চেঞ্জ হয়ে গেল মানে ট্রান্সফর হেলাপরে অস্থায়ী ইয়ে তো ইমিডিয়েটলি কাজ হব এবং রিপেয়ারিং পার্টটাকে সরকার বহু গুরুত্বর ভাবছেন কিনা দেখাল মু নু ইভিন কি গজপতি মহারাজ রত্নভণ্ডার রিপেয়ারিং হওয়া নিহতি আবশ্যক তো সব কোটি না কোটি केवल अपेक्षा अहिले आज रत्नगुडीको जति बढा अस्थायी भण्डारको तिपेयारिङ कार्ज आरम्भर्ती समय निश्चित भावर यो विषय सब पुङ्ानपुखान आलोचना कला जी ताला कला चि कि कि आसु प्रथम हौ रत्मा ट्रान्सपोर्ट अलगा अस्थायी रत्नभण्डारको नि रत्नभण्डार मरमति कार्य इमिडिएटली जदि आप भल लगा तेब आम चेल्क लाइक, सेयार और सब्सक्राइब करने को जमा भी भूलं